ଗୁଣ୍ଡା ଗାୟତ୍ରୀ ପରିବାର ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଖାଲିଆକାନି ଶିବ ମନ୍ଦିର ପରିସରରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଅବସରରେ ଗୋଲାମୁଣ୍ଡା ଗାୟତ୍ରୀ ପରିବାର ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ। ଏହି ଅବସରରେ ଶିବ ମନ୍ଦିର ଚତୁଃପାର୍ଶ୍ୱରେ ପାଖାପାଖି 150ଟି ବୃକ୍ଷ ଲଗାଯାଇଛି ଏବଂ ଡୁଡୁକେଲ ଗ୍ରାମର ପ୍ରଜ୍ଞା ମଣ୍ଡପଠାରେ ମଧ୍ୟ ବୃକ୍ଷରୋପଣ କରିଛନ୍ତି। ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଏସ୍ବିୱାଇଏସ୍ର ସଭାପତି ରାଜେଶ କୁମାର ଅଗ୍ରୱାଲ ଏବଂ ଗୋଲାମୁଣ୍ଡା ଗାୟତ୍ରୀ ପରିବାରର ସଭାପତି ପ୍ରଦୀପ କୁମାର ପଣ୍ଡାଙ୍କ ସହିତ ଅନେକ ଗାୟତ୍ରୀ ପରିବାରର ସଦସ୍ୟ ଉପସ୍ଥିତ ପୂର୍ବକ ବୃକ୍ଷରୋପଣ କରିଥିଲେ। କଳାହାଣ୍ଡିରୁ ଏଡିସି କୃଷ୍ଣଚନ୍ଦ୍ର ମହାନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ ମିଡିଆ।